ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣ ଭିଡ଼ିଓରେ ଦେଖୁଥିବା ଟମାଟୋ ଗଛଟି ହେଉଛି ସମ୍ପୂର୍ଣ୍ଣ ଅର୍ଗାନିକ୍ ମେଥଡ଼ରେ। ଏଥିରେ କେବଳ ଗୋବର ଖତ କିମ୍ବା ପରିବା ଚୋପାର କମ୍ପୋଷ୍ଟ ଦିଆହୋଇଛି। ଆପଣମାନେ ଦେଖୁଥିବେ, ଗଛରେ ବହୁତ ସାରା ଟମାଟୋ ଆସିଛି ଏବଂ ଟମାଟୋ ଗୁଡ଼ିକର ସାଇଜ୍ ମଧ୍ୟ ବହୁତ ବଡ଼ ହୋଇଛି। କେବଳ ଯେ କେମିକାଲ ସାର ବ୍ୟବହାର କଲେ ଭଲ ଫଳ ଆସିବ ତାହା ନୁହେଁ, ଆମେ ଗୋବର ଖତ କିମ୍ବା କମ୍ପୋଷ୍ଟ ବ୍ୟବହାର କରି ମଧ୍ୟ ଉତ୍ତମ ପରିମାଣରେ ପ୍ରଡ଼କ୍ଟ ପାଇପାରିବା। ତେଣୁ ଆପଣମାନଙ୍କୁ ଏହି ଉପାୟରେ ଚାଷ କଲେ ଭଲ ହେବ। ତେଣୁ ସମସ୍ତେ ଦେଖନ୍ତୁ ଯେ ଟମାଟୋ ଗଛରେ କିପରି ବହୁତ ସାରା ଟମାଟୋ ଫଳିଛି। ପାଖାପାଖି 50ଟା ଟମାଟୋ ଫଳିଛି। ତେଣୁ ଆମେ ଅର୍ଗାନିକ୍ ମେଥଡ଼ରେ ଯଦି ଟମାଟୋ ଚାଷ କରିବା, ତାହେଲେ ଆମ ଦେହ ପାଇଁ ଠିକ୍ ରହିବ ଏବଂ ଅଧିକ ଉତ୍ପାଦନ ଆମକୁ ମିଳିବ। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।